କେବଳ ଭାରତୀୟ ବଂଶୋଦ୍ଭବ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ? ଇଏ ବଡ଼ ଜଟିଳ ପ୍ରଶ୍ନ ଆଜ୍ଞା ଆପଣ ପଚାରୁଛନ୍ତି। ବିଦେଶୀ ହିନ୍ଦୁ ଆ ଭିତରକୁ ପ୍ରବେଶକୁ ମନା ଅଛି, ଆ ପଛରେ କାରଣ କ'ଣ? ଶୁଣ, ଏହା ଗୋଟିଏ ସାମାଜିକ କାରଣ ଅଟେ। ଆପଣ ଧର୍ମକୁ, ଆମର ଚିନ୍ତନଧାରାକୁ, ସନାତନ ଧର୍ମ ଗୋଟିଏ ହେଉଛି ଶାସ୍ତ୍ର ଅନୁମୋଦିତ, ଗୋଟିଏ ହେଉଛି ସାମାଜିକ ଅନୁମୋଦିତ। ସାମାଜିକ ଅନୁମୋଦିତ ବିଚାରକୁ ଆପଣ ଏଡ଼େଇ ପାରିବେନି କି ଆଧ୍ୟାତ୍ମିକ ବିଚାରଧାରାକୁ ମଧ୍ୟ ଏଡ଼େଇ ପାରିବେନି। ଯେତେବେଳେ ଏଠି ମନ୍ଦିର ଥିଲା, ମେଘନାଥ ପାଚେରୀ ନଥିଲା, ଭୋଗମଣ୍ଡପ ନଥିଲା, କେବଳ ମନ୍ଦିର ଏବଂ ମୁଖଶାଳା ଥିଲା, ଏ ନୀଳାଦ୍ରି ପର୍ବତର ଏଇ ପାଦଦେଶରେ ଲୋକ ଠିଆ ହୋଇକରି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ କି ନାହିଁ? କରୁଥିଲେ କି ନାହିଁ? ନା କରୁନଥିଲେ। ସେତେବେଳେ କେବଳ ହିନ୍ଦୁମାନେ ଦର୍ଶନ କରୁଥିଲେ, ସେତେବେଳେ ଦାସିଆ ବାବୁରୀ ଦର୍ଶନ କରୁଥିଲା, ସେତେବେଳେ ସାଲବେଗ ଦର୍ଶନ କରୁଥିଲେ, ସେତେବେଳେ ଯବନମାନେ ଦର୍ଶନ କରୁଥିଲେ, ଅଙ୍ଗ୍ରେଜୀମାନେ ଦର୍ଶନ କରୁଥିଲେ। ଏଠି ଯିଏ ଛିଡ଼ା ହେବ ଅଗଣିତ ଚର୍ମ ଚକ୍ଷୁରେ ସେ ଅପୂର୍ବ ନେତ୍ର ଧାରିଙ୍କି ଲୋକ ଦର୍ଶନ କରୁଥିଲେ, ଦର୍ଶନ ଦେଉଥିଲେ। ଗୋଟିଏ କଥା ହେଉଛି ବିଦେଶୀମାନେ କାହିଁକି ଯିବେନି, ଯେଉଁ ପ୍ରଶ୍ନ, ଏ ପ୍ରଶ୍ନର ଉତ୍ତର ବଡ଼ ଜଟିଳ ଏବଂ ଏହାକୁ ଆଲୋଚନା କରିବା ଇଏ ସଂକ୍ଷିପ୍ତ ଆଲୋଚନା ବିଷୟବସ୍ତୁ ନୁହେଁ, ଏହା ଏକ ରାଜନୈତିକ ଦୃଷ୍ଟିକୋଣ ଗଲାଣି। ପ୍ରଥମେ ଆଗ ଯେଉଁମାନେ ବିଦେଶୀଗତ ଲୋକମାନେ ଏଠୁ ଯିବେ ସେମାନେ ଆଗ ପ୍ରଥମେ କହନ୍ତୁ ଆମେ ହିନ୍ଦୁ ବୋଲି, ବୈଷ୍ଣବ କହିଲେ ହେବନି। ବାର ଜାତି ତେର ଗଲା, ବୈଷ୍ଣବ ହେଲେ ସବୁ ସହିଲା, ଏହା କଥା ଅଛି, ଲୋକ କଥା ଅଛି, ଏ ମୋ କଥା ନୁହେଁ। ଆମ ଘରର ଗୋଟେ ନୀତି ଅଛି, ଆଜି ଲଣ୍ଡନରେ ପୋପଙ୍କର ଯେଉଁ ଆପଣଙ୍କର ଖ୍ରୀଷ୍ଟ ଧର୍ମର ମୁଖ୍ୟ ଆଶ୍ରମ ଅଛି, ଆପଣ ସେଠିକି ଯାଇପାରିବେ? କୌଣସି ହିନ୍ଦୁ ସନାତନୀ ଧର୍ମୀ ଲୋକ ଆଜି ଶଙ୍କରାଚାର୍ଯ୍ୟଙ୍କୁ ତା ଭିତରକୁ ଛାଡ଼ିବେ? ଛାଡ଼ିବେ କି ମୁଁ ଜାଣିନି, ଛାଡ଼ିବେ, ଛାଡ଼ୁଛନ୍ତି? କୌଣସି ହିନ୍ଦୁ ଯାଇକରି ପୋପଙ୍କର ମୁଖ୍ୟ ଯେଉଁ ଧର୍ମପୀଠ ସେଠି ପୂଜା ଉପାସନା କରିପାରିବେ? ଆପଣଙ୍କ ବେଡ୍ରୁମ୍ କ'ଣ ସମସ୍ତଙ୍କୁ ଆପଣ ଆଲାଉ କରିଦେବେ? ମୋ ଘରର ନୀତି ଅଛି, ମୋ ଘରର ନୀତି ଅଛି, ମୋ ଦାଣ୍ଡୁଆରେ ଚପଲ ରହିବ, ଆପଣ ମୋ ଚପଲଟା ପିନ୍ଧି, ଆପଣ ରାଷ୍ଟ୍ରପତି ହୁଅନ୍ତୁ, ମୋ ଚପଲଟା ପିନ୍ଧି କ'ଣ ମୋ ଘରକୁ ଆସିବେ, ଦିଅ ଘରକୁ ଆସିବେ ନା? ତେଣୁ ଆମର ନୀତି ଅଛି, ବିଧାନ ଅଛି, ତେଣୁ ଆମର ଏଠି ଜଣେ କେମିତି ସଂସ୍କାର ଦେଖନ୍ତୁ, ଏଠି ସ୍ୱଦେଶୀଙ୍କ କଥା କ'ଣ କହୁଛନ୍ତି, ବିଦେଶୀଙ୍କ କଥା? ଯଦି ଜଣେ ସେବକ ହୋଇଥିବ, ଜଣେ ବ୍ରାହ୍ମଣ ହୋଇଥିବ, ମହାପ୍ରଭୁଙ୍କର ପୂଜା ବସିଛି, ସେ ସମୟରେ ଯଦି ମହାପ୍ରଭୁଙ୍କୁ ମୁଁ ଛୁଇଁଦେଲି, ସେ ସେବକ ହୋଇଥାଉ, ସେ ବ୍ରାହ୍ମଣ ହୋଇଥାଉ, ସେ ରଜା ହୋଇଥାଉ, ସେ ଶଙ୍କରାଚାର୍ଯ୍ୟ ହୋଇଥାନ୍ତୁ, ଯଦି ଛୁଇଁଦେଲା, ସ୍ପର୍ଶ କରିଦେଲା ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ମହାସ୍ନାନ ହୋଇଥାଏ। ଯଦି ଭୋଗ ବସିଥିବ, ସମସ୍ତ ଭୋଗ ସେହି ସମୟରେ ସେପରି ପରିସ୍ଥିତିରେ ପୋତା ହୁଏ ଉପବନରେ। ଏଠି ବିଦେଶୀ ଅଣବିଦେଶୀ କିଛି ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।